ପାରାଦୀପର ଅଠରବ ବାଙ୍କି ଲକପଡାରେ ସ୍ୱାମୀକୁ ସ୍ତ୍ରୀର ଅତ୍ୟାଚାର ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାରାଦୀପର ଅଠରବ ବାଙ୍କି ନିକଟସ୍ଥ ଲକପଡାରେ। ଲକପଡାର ଜନୈକ ଯୁବକ ତାଙ୍କ ଝିଅ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପତ୍ନୀ ବାପ ଝିଅଙ୍କ ଉପରେ ଆଜକୁ ପାଞ୍ଚ ବର୍ଷ ହେଲା ଅତ୍ୟାଚାର କରି ଆସୁଛନ୍ତି। ଧୀରେ ଧୀରେ ଯୁବକଙ୍କ ଶ୍ୱଶୁର ଘର ବି ଅତ୍ୟାଚାର କରୁଥିବା ନେଇ ଜନୈକ ଯୁବକ ଅଭିଯୋଗ କରିଛନ୍ତି। ଜନୈକ ଯୁବକଙ୍କ କହିବା ଅନୁଯାୟୀ ତାଙ୍କ ପତ୍ନୀ ଅନୈତିକ ସମ୍ପର୍କ ରଖିବା କାରଣ ଏବଂ ଅବକାରୀ ବ୍ୟବସାୟ ଯୋଗୁଁ ନିଜ ପରିବାରରେ ଝଗଡ଼ା ସୃଷ୍ଟି ହୋଇଛି, ଯାହାଫଳରେ ଅତ୍ୟାଚାର ଏତେ ବଢ଼ିଯାଇଛି ଯେ ନ୍ୟାୟ ପାଇଁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଲକପଡାର ଜନୈକ ଯୁବକ ଓ ତାଙ୍କ ଝିଅ। ଲାଲୁ ବର୍ମନ ମୋ ବାପା ନା କାଳୀପଦ ବର୍ମନ। ମୁଁ ଏଇଠି 20 ବର୍ଷ 1999 ବାହା ହେଇକି ଏଇଠି ରହିଛି, ବାସିନ୍ଦା ହେଇକି ଏଠିକାର ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସବୁ ମତ୍ସ୍ୟଜୀବୀ କାର୍ଡ଼, ଶ୍ରମିକ କାର୍ଡ଼, ମେଡ଼ିକାଲ କାର୍ଡ଼ ସବୁ ମୋର ଅଛି। ଆପଣଙ୍କର ଅସୁବିଧା କ'ଣ? ଅସୁବିଧା ସାର୍, ମୋର ଏଇ ଅସୁବିଧାରେ ମୋତେ କେହି ସାହାଯ୍ୟ କରୁନାହାନ୍ତି, ମୋତେ ଗୋଡ଼େଇ ତୋଡ଼େଇ ବାଡ଼ୁଛି ସମ ଶ୍ୱଶୁର ଘର ପରିବାର, ମୋ ସ୍ତ୍ରୀ ନିଜେ, କବିତା ବର୍ମନ ମୋ ସ୍ତ୍ରୀ, ସେ ଅସୁବିଧା ମାନେ ବାରମ୍ବାର ଲୋକଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖିବାରୁ ମୁଁ ଧରିବାରୁ ମୋତେ ଲୋକ ଲଗେଇ ମାର ଧର, ପଇସା ପତ୍ର ଛଡ଼େଇ ନେ, ସୁନା ଜିନିଷ ଫିନିଷ ଛଡ଼େଇ ନେ, ରାସ୍ତାରେ ଏମିତି ଜବରଦସ୍ତି କହୁଛି ତୋର କ'ଣ କରିବାର ଅଛି କର, ନହେଲେ ଜାଗା ଛାଡ଼ି ପଳେଇ ଯା ଆମ ଜାଗା ଆମ ଘର। ସାର୍, ଆମକୁ ଏମିତି ମାନେ ଇଧୈର୍ଯ୍ୟ କରୁଛନ୍ତି ଯେ ମାନେ କହିବା କଥା ନା, ଆଜି 5 ବର୍ଷ ଧରିକି ଏମିତି ଆମ ସାଙ୍ଗରେ ମାନେ ଇଏ କରିଯାଉଛି, ଅଲଗା ଲୋକ ଗୋଟେ ଛାଡ଼ିକି ଗୋଟେ ଛାଡ଼ିକି ଗୋଟେ, ମୋର ମମି, ତାଙ୍କ ନାଁ କବିତା ବର୍ମନ, ସିଏ ହେଲା ଅଲଗା ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଛି, ତାଙ୍କ ଝିଅ, ମୁଁ ଏଇସବୁ ଦେଖିକି କେମିତି ସହିବି ସାର୍, ଏସବୁ ସହି କ'ଣ ପାରିବୁ ଆମେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକ ରିପୋର୍ଟ, ସତ୍ୟମ ଟିଭି।